ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାରର ବୋଝ ବହୁଥିବା ପୁଅ ଆଜି ନିଜେ ପରିବାର ପାଇଁ ପାଲଟିଛି ବୋଝ। ଦୁଇଟି କିଡ୍ନି ନଷ୍ଟ ହେବା ପରେ ଚାଲିଛି ବଞ୍ଚିବା ପାଇଁ ସଂଗ୍ରାମ। ଆଉ ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ଦୁଆର ଦୁଆର ବୁଲି ଅର୍ଥ ସଂଗ୍ରହ କରୁଛି ମା। ପୁରୀ ବ୍ରହ୍ମଗିରି ବ୍ଲକ ଜାଁଳା ଗାଁର ବିବେକାନନ୍ଦ ପ୍ରଧାନ ରୋଜଗାର ପାଇଁ ସିକନ୍ଦରାବାଦରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ହେଲେ ତିନି ମାସ ହେବ ତାଙ୍କର ଦୁଇଟି ଯାକ କିଡ୍ନି ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ 15 ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ ପାଖରେ 15 ଟଙ୍କା ମଧ୍ୟ ନାହିଁ। ଏଭଳି ପରିସ୍ଥିତିରେ କିଭଳି ହେବ ବିବେକାନନ୍ଦଙ୍କ ଚିକିତ୍ସା? ବିବେକାନନ୍ଦ ପ୍ରଧାନ ତାଙ୍କର 3 ମାସ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଅର୍ଥବଳ ଅଭାବରୁ ଘରେ ପକେଇ ରଖିଛି। ଅସୁବିଧା ଅର୍ଥବଳ ନାହିଁ, ଅସୁବିଧା ଘରେ ପକେଇ ରଖିଛି। ଆମର ଓଡ଼ିଶାବାସୀ ସମସ୍ତଙ୍କୁ ଆମେ ସାହାଯ୍ୟ ମାଗୁଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ଜଣାଉଛୁ ଯେ ସାରା ଓଡ଼ିଶାବାସୀଙ୍କୁ କିଣି କିଡ଼ନୀ ପଟେ ମିନିମମ୍ 15 ଲକ୍ଷ ଟଙ୍କା ଦରକାର। ତାଙ୍କ ପାଖରେ 15 ଟଙ୍କା ହିଁ ନାହିଁ, ସେଦିନ ମଜୁରିଆ ହିସାବରେ ଚଳନ୍ତି। ଆପଣଙ୍କ ମାଧ୍ୟମରେ ଏତିକି ଜଣାଉଛି ତାଙ୍କୁ କେମିତି କେଉଁ ମାଧ୍ୟମରେ ରେଡ଼୍କ୍ରସ୍ ମାଧ୍ୟମରେ ରିଲିଫ୍ ପାଣ୍ଠି ମାଧ୍ୟମରେ ହଉ ଆପଣଙ୍କ ମାଧ୍ୟମରେ ହଉ, ତେଣୁ ସାହାଯ୍ୟମାନଙ୍କୁ ଦେଲେ ସେ କେମିତି ଉପକୃତ ହେଇପାରିବ, କିଡ଼ନୀ ରୋଗ ରହିପାରିବ। ମୋ ଦେହ ଆଜ୍ଞା ଖରାପ ହେଲାଣି, 2-3 ମାସ କିଡ଼ନୀ ରୋଗରୁ ମୋ ଦେହ ଖରାପ ହେଉଛି। ଏସବୁ ସେ ଜାଣିବା ପରେ ମୋ ମାଆ ଚାହୁଁଛନ୍ତି ତାଙ୍କ କିଡ଼ନୀ ଦେଇ ମୋତେ ବଞ୍ଚାଇବାକୁ, କିନ୍ତୁ ଆଜ୍ଞା ପାଖରେ ପଇସା ପତ୍ର କିଛି ନାହିଁ, 15 ଲକ୍ଷ ଟଙ୍କା ପାଖାପାଖି ଦରକାର ଆଜ୍ଞା। ପୁଅର ଏଭଳି ଅବସ୍ଥା ଦେଖି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଚିକିତ୍ସାରେ ସହାୟତା ପାଇଁ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ। ଯଦି ଆପଣ ବି ବିବେକାନନ୍ଦଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ସହାୟତା ରାଶି ପଠାଇ ପାରିବେ। ତାପରେ ତାଙ୍କ ମାଆ ବି ରୋଗୀଣାଗ୍ରସ୍ତ ରୋଗଗ୍ରସ୍ତ, ସେ ତଥାପି ତାଙ୍କ ପୁଅର ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ବୋଲି ସେ ବି ରାଜି ହେଉନି। ମୋ ପୁଅ ଜୀବନ ମୋ ଜୀବନ ଯାଉ ଘରି ପଛେ, ହେଲେ ମୋ ପୁଅ ଜୀବନ ମୋ ପାଇଁ ବହୁତ ବଡ଼। ଏ ବିବେକାନନ୍ଦ କେମିତି ଜାଁଳାରେ ଚାଲୁ, ସମସ୍ତଙ୍କ ସାଥିରେ ସମ୍ମାନ ହଉ, ସମସ୍ତେ ଦେଖନ୍ତି ଏଇ ପୁଅଟା ଏମିତି ଚାଲୁ, ଏ ଦାଣ୍ଡରେ କାହିଁକି ଚାଲିପାରିବନି, ଏ ରୋଗ ବ୍ୟତୀତ ଚାଲିପାରୁନି। ଆପଣମାନେ ମହାପୁରୁ ଠାକୁରଙ୍କ ଦୟାରେ କେମିତି ସମସ୍ତେ ଟିକେ ସହଯୋଗ କରନ୍ତୁ, ମା ମାନେ ମାନେ ମହିଳା ସମିତି ଟିକେ ସହଯୋଗ କରନ୍ତୁ, SHG ଗ୍ରୁପ ମା ମାନେ ଟିକେ ସହଯୋଗ କରନ୍ତୁ, ସିଏ ପୁଅ କେମିତି ଦାଣ୍ଡରେ ଚାଲୁ। ପୁଅର ଚିକିତ୍ସା ପାଇଁ ଦୁଆର ଦୁଆର ବୁଲି ଭିକ ମାଗୁଛି ମା। ପୁଅର 2 କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ, ସେପଟେ ମା କିଡ଼ନୀ ଦେଇ ପୁଅର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ କିଡ଼ନୀ ରୋପଣ ପାଇଁ ଅର୍ଥ ସାଜିଛି ବାଧକ। ଏବେ ବିବେକାନନ୍ଦ ଘରେ ରହି ଦୀର୍ଘ 3 ମାସ ଧରି ଯନ୍ତ୍ରଣା ଭୋଗୁଛନ୍ତି। ତେବେ ବିବେକାନନ୍ଦକୁ ସହାୟତା ପାଇଁ ପରିବାର ଗ୍ରାମବାସୀ ସମସ୍ତେ ଆକୁଳ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ହେଲା ବିବେକାନନ୍ଦକୁ ସରକାର ହଉ କିଛି ବଦ୍ୟାନ ବ୍ୟକ୍ତି ହଉ ସହଯୋଗ କଲେ ବିବେକାନନ୍ଦ ନୂଆ ଜୀବନ ପାଇବେ ବୋଲି ସମସ୍ତେ ଆଶା ରଖିଛନ୍ତି। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।